बोलो जय जगन्नाथ स्वामी की। श्री श्री श्रीमन श्री सत्यनारायण की प्रीति अर्थे बोल आनंद गबार हरि हरि बोल। विद्या प्रदानी शक्ति आलासिनी माँ शारदा की प्रीति अर्थे बोल आनंद गबार हरि हरि आबाल वृद्ध वनिता एवं ए अनुष्ठान को महाप्रभु सत्यनारायण दीर्घजीवी करंतु बोल आनंद गबार हरि हरि बोला सर्वे मना हरे गबार हरि हरि बोला। बड़ देउले प्रभु बड़ देउले बाट पड़ी गला की बड़ देउले बड़ बाट पड़ी गला की बड़ प्रभु बोली आश्रा करिथिली बड़ प्रभु बोली आश्रा करिथिली बड़ प्रभु बोली आश्रा करिथिली महाप्रभु हे महाप्रभु बड़ हट हटा हेली बड़ देउले बड़ बाट पड़ी लागी नामल अनाथ अनाथ मो नाम लोकनाथ तू तोरा लोकनाथ बाबा पदे अपराधी
মঞ্জারিল সারি মুখে ভজন কৃষ্ণ হরিল মুখে ভজন কৃষ্ণ হরিল সারি মারি নেবটিল মারি নেবটিল মারি নেবটিল দুজম মরিল সারি মুখে ভজন কৃষ্ণ হরিল সারি হরিব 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 হরি হরি हरि हरि बोला हरि हरि बोला हरि हरि बोला मुंडा पिठा गुल्लू गुल्लू श्रीमन श्री सत्य नारायण प्रीत्यर्थे हे आनंद सागरे एक बार हरि हरि बोला वैष्णवी जगत जननी विद्या प्रदायिनी दादा वीणापाणि सरस्वती प्रीत्यर्थे भुवसुणी विद्यार्थे बाहुबी एक बार हरि हरि बोला श्री सत्यनारायण सर्वस्मिनी काले दश दशर मंगल विस्तार प्रेमानंद हरि एक बार हरि हरि बोला नारायण देव हे गणे नारायण रुद्र भास्करे तथा भिन्न भिन्न कर्तव्य पंचदेव नमस्तुते ताकू किए अबा बाबा पारिब धरी ए दृष्टि अग्रे खेले जाजुल्य ज्योतिरे दृष्टि अग्रे खेले जाजुल्य ज्योतिरे सर्वथाने श्वेत हे प्रभु ये रहिछि पुरी ताकू किए अबा पारिब धरी ताकू किए अबा पारिब धरी ताकू किए अबा पारिब धरी दुटिया खेले जाजुल्य ज्योतिरे दुटिया गे फेरे जादुल ज्योति रे खेले जाजुल्य ज्योतिरे
ତାକୁ କିଏ ଅବା ପାରିବ ଧରି ତାକୁ କିଏ ଅବା ପାରିବ ଧରି ধরি ধরি ଦଣ୍ଡେ ଅଖଣ୍ଡ ଭାଣ୍ଡେ ଅସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ସୌଢ଼ ଦଣ୍ଡ ଦୈତ୍ୟ ଦନ୍ତ ବଳ ଦଳନେ ଯଶ୍ଚ ଚଣ୍ଡ ନୀଳକନ୍ଦ ନବ ଜଳଦ ତନୁ ସୁନ୍ଦର ଶ୍ରୀ ମୁକୁନ୍ଦ ପଦାରବିନ୍ଦେ ତମାସୁର ନିଧନେ ନାଥ ଦେବ ଆନନ୍ଦ କନ୍ଦ ସଚିଦାନନ୍ଦ ପରମାନନ୍ଦ ପରମ ବ୍ରହ୍ମ ଅଶରଣ ଶରଣ ସର୍ବକାରଣ କାରଣ ପଦ୍ମପଲାଶ ନୟନ ପରମ ପିତାଙ୍କର ଅଭୟ ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରିବା ପରେ ପରମାର୍ଚନୀୟ ବିଦଗ୍ଧ ଶତ୍ରୁମଣ୍ଡଳୀ ମଣ୍ଡଳୀ ସ୍ନେହମୟୀ କଲ୍ୟାଣମୟୀ ମୋର ମା ମାନେ ସତୀର୍ଥ ବନ୍ଧୁଗଣ ଗଣ ତଥା ଗୁଣାକୁନି ଭାଇ ଭଉଣୀ ମାନେ ଆଜ୍ଞା ରଜ ସାର୍ ନମସ୍କାର ଆଜ୍ଞା ଆଜି ଏକ ସ୍ୱତନ୍ତ୍ର ପରିବେଶରେ ସ୍ୱତନ୍ତ୍ର ପରିସ୍ଥିତିରେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ମାଟିରେ ଏଇ ପାଦ ରଖି ପ୍ରଭୁଙ୍କର ନାମ ଗୁଣ କୀର୍ତ୍ତନ କରିବା ପାଇଁ ଆମେ ସୁଯୋଗ ପାଇଛେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ହଉ ସମୟର ସ୍ୱଳ୍ପତା ହସନ୍ତୁନି ଆଉ କହିବା ପାଇଁ କଥା ନାହିଁ ସମ୍ଭବ ବି ନାହିଁ ଦର୍ଶକ ବି ନାହାନ୍ତି
ଶ୍ରଦ୍ଧା ବାଲି ବଳ ନାହିଁ କି ବେଳ ନାହିଁ। ପବିତ୍ର ମାଟି ହଁ। ତା ଭିତରେ କଥା ଦିଧାଡି ହଁ। 5 ମିନିଟ୍ 10 ମିନିଟ୍ ଯେତିକି ସମୟ ଆପଣ ମାନେ ବସିବେ ହଁ ଆପଣ ମାନଙ୍କର ଆଉ ପାଲା ଶୁଣିବା ପାଇଁ ଧୈର୍ଯ୍ୟ ବି କାହାର ନାହିଁ ଆଜ୍ଞା। ନାଇଁ ନାଇଁ ତଥାପି ସିଲାବସ ଅନୁସାରେ ହଁ। ଆମେ ମଞ୍ଚକୁ ଆସିଛେ ଆଉ ହଁ ଯାହାହେଲେ ଦୀପଦ କହିବ ଏଇ ପରିପ୍ରେକ୍ଷୀରେ ମୋର ମନେ ପଡିଯାଏ ଗୋଟିଏ କଥା ଓ କଥା ଯାଜପୁର ମାଟିର ପୁଅ ଯୋଗ୍ୟ ପୁଅ ଦିବ୍ୟ ସିଂହ ଖଣ୍ଡେଇ ଖଣ୍ଡେଇ ଅନେକ କାବ୍ୟ କବିତା ଲେଖିଲେଣି ଆଜ୍ଞା। ତାଙ୍କରି ଲେଖନୀ ମୁନରୁ ନିଶ୍ଚିତ ଗୋଟିଏ ପଦ ପଢୁଛି। ସାରେ ଆଣ ଭିଡ଼ି କଣ କହିଲେ? କଣ କହିଲେ? ବୋଲେ ଆମେ ପରା ଓଡ଼ିଆ ଏ ଆମେ ପରା ଓଡ଼ିଆ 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 ଆମ ମାଟି ଆମ ଭାଷା ଆମ ପାଇଁ ବଢ଼ିଆ ଆମ ମାନେ ଆମ ଆମ ପାଇଁ ଓଡ଼ିଆ ଆମେ ପରା ଓଡ଼ିଆ ଆମେ ପରା ଓଡ଼ିଆ ଆମେ ପରା ଓଡ଼ିଆ ଆମେ ପରା ଓଡ଼ିଆ ଆମେ ସମସ୍ତେ ଆଜ୍ଞା ଓଡ଼ିଆ। ହଁ ଆମ ମାଟି ବଢ଼ିଆ ଆମ ଭାଷା ବଢ଼ିଆ ଆମ ସଂସ୍କୃତି ବଢ଼ିଆ ବଢିଆ ଆମ ପରମ୍ପରା ବଢ଼ିଆ। ହେଇ! କାହିଁକି? କାହିଁକି ଗୋଟିଏ କାରଣ ଦାୟୀ ଆଜ୍ଞା। ହଁ ଓଡ଼ିଆ ଭାବରେ ଆମେ ଗର୍ବ ଅନୁଭବ କରୁଛେ। କାହିଁକି? ଏଇ ଉତ୍କଳ ମାଟିରେ ଆମେ ଜନ୍ମଗ୍ରହଣ କରିଛୁ ବୋଲି ଆମର ଗର୍ବ ଅଛି ଅହଙ୍କାର ଅଛି ଆଜ୍ଞା। ହଁ କାହିଁକି? କାହିଁକି? ତା କାରଣ କାରଣ ସାରେ ଅହଙ୍କାର ତ ଭଲ କଥା ନୁହେଁ ନା। କିନ୍ତୁ ଆମର ଗୋଟିଏ ଅହଙ୍କାର ଅଛି ଆମେ ହଉଛୁ ଓଡ଼ିଆ। ସାରେ କାହିଁକି? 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 ନା ଆମ ପ୍ରଭୁ ଜଗନ୍ନାଥ ବିଜୟ ବଡ଼ ଦେଉଳେ ଆମ ପ୍ରଭୁ ଜଗନ୍ନାଥ ବିଜୟ ବଡ଼ ଦେଉଳେ ପତିତ ପାବନ ବାଲା ପଡ଼ୁଅଛି ତାଜୁଳେ ପତିତ ପାବନ ପଡ଼ୁଅଛି ତାଜୁଳେ ବାଇଶି ପାହାଚରେ ଘରେ ଯାଇ ଓଡ଼ିଆ ବାଇଶି ପାହାଚରେ ଘରେ ଯାଇ ଓଡ଼ିଆ ଆମେ ପରା ଓଡ଼ିଆ ଆମେ ପରା ଓଡ଼ିଆ ଆମେ ପରା ଓଡ଼ିଆ ଆମେ ପରା ଓଡ଼ିଆ ଆମେ ସମସ୍ତେ ଆଜ୍ଞା ଓଡ଼ିଆ। ଆମର ଗୋଟେ ଅହଙ୍କାର ଅଛି ଏଥିପାଇଁ ଆପଣ ଦେଖିବେ ଏଇ ଓଡ଼ିଶା ମାଟିର ପୁଅ ମୂଲିଆ ପୁଅଟିଏ ଯଦି ବାହାର ରାଜ୍ୟରେ ଯାଇକି ରହେ ତ ସେବା କରେ କିଛି କାର୍ଯ୍ୟ ଧନ୍ଦା କରେ ବେ ସେ ରାଜ୍ୟର ଅଫିସରଟିଏ ତାକୁ ମୁଣ୍ଡିଆ ମାରେ ଆଜ୍ଞା। କାହିଁକି ଯାରେ କାହିଁକି? କାହିଁକି? ଓଡ଼ିଶା ମାଟିର ପୁଅ ଆମେ ବେଶ ଜଗନ୍ନାଥ ଦେଶର ପୁଅ ଆମେ ପୁଅ। ଜଗନ୍ନାଥ ମାଟିର ପୁଅ ଆମେ ପୁଅ ତେଣୁ ସେଇ ପବିତ୍ର ଶ୍ରଦ୍ଧା ବାଲିରେ ହଁ ପ୍ରଭୁ କଥା କହିଲା ବେଳେ ଦିଧାଡି କହୁଛି ହଁ ସମସ୍ତେ ହଉଛନ୍ତି ବିଜ୍ଞ ପ୍ରାଜ୍ଞ ପଣ୍ଡିତ ବେଶ ଆପଣ ମାନେ କିଛି ନ ଜାଣିଲା ଭଳିଆ କଥା ଆମ ପାଖରେ ନାହିଁ ଆଜ୍ଞା। ନା ସବୁ ଆପଣମାନେ ଜାଣିଛନ୍ତି। ଜାଣିଛନ୍ତି ମୋ ପ୍ରଭୁ ଆଜି ବଡ ଦେଉଳରେ ବସିଛି ହଁ। ଜଗତକୁ ଶିକ୍ଷା ଦଉଛି ମୋ ପ୍ରଭୁ କଣ? ସମୟ ତ ନାହିଁ କୁଆଡୁ କହିବି ବୋଲି ଭାବି ପାରୁନି ଆଜ୍ଞା। ନାଇଁ ନାଇଁ କୁହ ଜଗତକୁ ଶିକ୍ଷା ଦଉଛି ପ୍ରଭୁ କଣ ଦଉଛି କଣ ଶିକ୍ଷା ଦଉଛି କଣ ମନେ ରଖିଥା କହିଲେ ନୀଳକନ୍ଦର କୁଅ ନା ଭଉଣୀ ସଙ୍ଗତେ କାଳିଆ ସୁନା ସମସ୍ତେ ବଡ ଦେଉଳ ଭିତରେ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ ସେ କଥା କହିବା ଦରକାର ନାହିଁ ଆଜ୍ଞା। ନାଇଁ ସାରେ କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆମକୁ ଶିକ୍ଷା ଦଉଛନ୍ତି ଆଜ୍ଞା। କଣ ଦେଲେ କହିଲେ ଜଗତରେ ଯେତେ ପ୍ରେମ ଅଛି ଭାଇ ଭଉଣୀର ପ୍ରେମ ଠାରୁ ଆଉ ପ୍ରେମ ନାହିଁ ଆଜ୍ଞା। କଣ ସାରେ ଭାଇ ଭଉଣୀ ପ୍ରେମ ହଁ ନାଇଁ ମୋ ମନକୁ ପାଉନି ଜଗତରେ ଆଜ୍ଞା ଯେତେ ପ୍ରେମ ଅଛି ହଁ। ଯେତେ ସମ୍ପର୍କ ଅଛି ଅଛି ଭାଇ ଭଉଣୀ ସମ୍ପର୍କଠୁ ଆଉ ସମ୍ପର୍କ ନାହିଁ। ନାହିଁ ଏବେ ଯୁଗ ବଦଳି ଯାଇଛି ଆମେ ବିବାହ କଲା ପରେ ଆଉ ଭାଇ ଭଉଣୀ ସମ୍ପର୍କ ଆମର ମନେ ରହୁନି ରହୁନି ସ୍ତ୍ରୀ ସର୍ବସ୍ୱ ଆମେ ହେଇଯାଉଛୁ ହଁ କିନ୍ତୁ ମୋ ପ୍ରଭୁ ଶିକ୍ଷା ଦେଲେ କଣ ଦେଲେ ଭାଇ ଭଉଣୀ ସମ୍ପର୍କଠୁ ଆଉ ସମ୍ପର୍କ ନାହିଁ। କଣ ସାରେ କଣ କହିଲେ ମନେ ରଖ ମନେ ରଖ କହିଲେ କେତେ କାଳୁ ବସିଛନ୍ତି ତହିବେନି ଭାଇ ମୋ ବେଦୀରେ ସୁନା ଭଉଣୀ କି ପ୍ରଭୁ କେତେ କାଳୁ ବସିଛି ସାଙ୍ଗରେ କାହାକୁ ଧରି ବସିଛି ଆଜ୍ଞା? ବାପାକୁ ଧରି ବସିଛି ମାକୁ ଧରି ବସିଛି ସ୍ତ୍ରୀକୁ ଧରି ବସିଛି ନା
ମୁଁ ପ୍ରଭୁ ଭାଇ ଭଉଣୀକି ଧରି ବସିଛି। ଭାଇ ଭଉଣୀ। ଶିକ୍ଷା ଦେଲା ଜଗତକୁ ଭାଇ ଭଉଣୀ ସମ୍ପର୍କ ଠାରୁ ଆଉ ସମ୍ପର୍କ ନାହିଁ। ନାହିଁ। ଆଉ ଗୋଟିଏ ପଦ ମନେ ପଡୁଛି କଣ? କହିଲେ ପଙ୍କଜ ବିକଶେ ସିନା ତବ ଶ୍ରୀ ଚରଣେ ପତିତ ପାବନ ଭାନା ଉଡେ ଧୀରେ ପବନେ ପିତବାସ ପିନ୍ଧି ଅଙ୍ଗେ ବାବା ಯಶೋದರ ভৌণী সঙ্গে পিতবাস পিন্ধি অঙ্গে সুদর ভৌণী সঙ্গে পিতবাস পিন্ধি অঙ্গে সুদর ভৌণী সঙ্গে পিতবাস পিন্ধি অঙ্গে সুদর ভৌণী সঙ্গে লগাইছে কেতে লীলা লগাইছে কেতে লীলা ধন্দা মারিয়া চরণার সফা নদী পানি গড়িয়া চরণার সফা জল নদী পানি গড়িয়া প্রভু জগা কালিয়া চরণার সফা জল নদী পানি গড়িয়া ঝরণার সফা জল নদী পানি গড়িয়া ମୁଁ ପ୍ରଭୁ ବଡ଼ ଦେଉଳରେ ବସିଛି ଭାଇ ଭଉଣୀ ଧରି ସଙ୍ଗତରେ ବସିଛି। ଆମ ଧର୍ମ କହୁଛି ଆମ ସଂସ୍କୃତି କହୁଛି ଭାଇ ଭଉଣୀ ସମ୍ପର୍କଠୁ ଆଉ ସମ୍ପର୍କ ନାହିଁ ନା ନାହିଁ। ଆଜି ଏ ପବିତ୍ର କ୍ଷେତ୍ରରେ ଦୁଇଟି କଥା କହିବି ବୋଲି ମନରେ ଭାବିକିରି ଆସିଥିଲି ଆଜ୍ଞା। ଆଜ୍ଞା ତଥାପି କହୁଛି 5 ମିନିଟ୍ ଭିତରେ 10 ମିନିଟ୍ ଭିତରେ କହିକି ଯାଉଛି। ଜମା କୁହ। ରଜ ସାର୍ ନମସ୍କାର। ଆମ ଧର୍ମ ଆମ ପୁରାଣରେ ଆଜ୍ଞା 8ଟି ଯଜ୍ଞର ବ୍ୟବସ୍ଥା ହେଇଛି। ଆପଣମାନେ ସମସ୍ତେ ଶୁଣିଛନ୍ତି ଜାଣିଛନ୍ତି କହିବାକୁ ପଡ଼ିବନି। ନା ଅଶ୍ୱମେଧ ନରମେଧ ଶାଗମେଧ ବେଶ। ଗୋମେଧ ହଁ। ରାଜସ୍ୱୟ ହଁ। ଏମିତି ସବୁ 8ଟି ଯଜ୍ଞର ବ୍ୟବସ୍ଥା ହଁ ଅଛି ସାରେ। ସଂସାରୀ ପାଇଁ 5ଟି ଯଜ୍ଞର ବ୍ୟବସ୍ଥା ହେଇଛି। ସଂସାରୀ ପାଇଁ 5 ଋଷି ଯଜ୍ଞ ହଁ। ଦେବ ଯଜ୍ଞ ବେଶ। ନୃ ଯଜ୍ଞ ବେଶ। ଭୂତ ଯଜ୍ଞ ବଳି ଯଜ୍ଞ। କିନ୍ତୁ ମୁଁ ଆଜି 2ଟି ଯଜ୍ଞ କଥା ଆପଣମାନଙ୍କ ନିକଟରେ କହିବି। ହଁ ଜମା ଯୋଡ଼ିଏ କୁହ। ସେଇ ଯଜ୍ଞ ପ୍ରତି ସମସ୍ତଙ୍କ ଦୃଷ୍ଟି ଯାଇଥାଇପାରେ ନ ଯାଇଥାଇପାରେ। ପାରେ ଆପଣମାନେ ଜାଣିନାହାନ୍ତି ବୋଲି ମୁଁ କହିବିନି ଆଜ୍ଞା। ଆପଣମାନେ ତ ସମସ୍ତେ ବିଜ୍ଞ ପ୍ରାଜ୍ଞ। କିନ୍ତୁ ଆଉ 2ଟି ଯଜ୍ଞ କଥା ଆଜି ମୁଁ କହିବି। କୁହନ୍ତୁ ସାରେ ପ୍ରଥମ ଯଜ୍ଞ ଟିକେ ଦେଖିବା ବିଶ୍ୱର ଶ୍ରେଷ୍ଠ ଯଜ୍ଞ ସେ ଦିଟା। କଣ ପ୍ରଥମ ଯଜ୍ଞ କହିଲେ ନାମ ଯଜ୍ଞ ନାମ ଯଜ୍ଞ ଏ ପୁଅ ନାମ ଯଜ୍ଞ ସାର ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର ନାମ ଯଜ୍ଞ ନାମ ଯଜ୍ଞ ନାମ ଯଜ୍ଞ ସାର ନାମ ଯଜ୍ଞ ବିନ୍ଦୁ ଭବେ ଭବୁ ନହି ପାର ନାମ ଯଜ୍ଞ ବିନ୍ଦୁ ଭବେ ଭବୁ ନହି ପାର ରଜ ସାର୍ ଜଗତରେ ଯେତେ ଯଜ୍ଞ ଅଛି ଅଛି ନାମ ଯଜ୍ଞଠୁ ଆଉ ବଡ ଯଜ୍ଞ କିଛି ନାହିଁ ଆଜ୍ଞା। ନାମ କଣ ଗୋଟେ ଯଜ୍ଞ? ନାମ ଯଜ୍ଞ କଣ? କଣ ନାମ ଯଜ୍ଞର ଶକ୍ତିଟା କେତେ? ନାମର ଶକ୍ତି କଣ ସାରେ? ସମୟ ଅଛି ଯେ କୁଆଡୁ ଆଲୋଚନା କରିବା। ନାଇଁ କିଛି କରନି। ଗୋଟେ 2ଟି ପଦ ପଢୁଛି। କହୁନ ନାମ ଯଜ୍ଞ କଣ? କଣ? ଏ କଳି ଯୁଗରେ ହଁ ଆମେ ସମସ୍ତେ ମୁକ୍ତି ପାଇବା ଗୋଟିଏ ସୂତ୍ରରେ। ସାରେ କୋଉ ସୂତ୍ର? ରଜ ଆଜ୍ଞା କଳି ଯୁଗରେ କୋଉ ସୂତ୍ରରେ ଆମେ ସବୁ ମୁକ୍ତି ପାଇବା? ଆଣପଦେ ଜଗନ୍ନାଥ ଦାସ ଓଡିଆ ଭାଗବତ କପିଳେଶ୍ୱର ଶାସନର ପୁଅ ବେଶ। ଲିଖି ଦେଇଛନ୍ତି ଆଜ୍ଞା ଭାଗବତରେ। କଣ କହିଲେ? କଣ କହିଲେ? କଣ କହିଲେ? କହିଲେ ବ୍ରାହ୍ମଣ ଆଦି ଚାରେ ବନେ ଆଜେ ଆଉ ଝାଞ୍ଜ ଖୋଳ ଅଜକ ବେଳ କାହିଁ ରାଜୁ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଆମେ ସମସ୍ତେ କଳିଯୁଗରେ ଗୋଟିଏ ସୂତ୍ରରେ ମୁକ୍ତି ପାଇବା। ସାରେ ସେ ସୂତ୍ରଟା କଣ? ସେ ସୂତ୍ରଟି ହଉଛି ଆଜ୍ଞା ହଁ ନାମ ସଂକୀର୍ତ୍ତନ ନାମ ଯଜ୍ଞ ନାମ ଯଜ୍ଞ। ନାମ ଯଜ୍ଞରେ ଆମେ ସମସ୍ତେ ତରିବା। ଜଗତରେ ଯେତେ ନାଁ ଅଛି ହଁ ସାରେ ଯୋଡିଏ ନାଁ ଆଜ୍ଞା ସୁନ୍ଦର। ମୁଁ ଜାଣିଛି ସାରେ। କଣ ସେ ନାଁ ଦିଟା? ସେ ନାଁ ଦିଟା ଗୋଟେ ହେଲା ରାନୀ ପଣ୍ଡା ଗୋଟେ ହେଲା ନିଶା ମହାର। ଆଜ୍ଞା ଜଗତରେ ଯେତେ ନାଁ ଅଛି ଅଛି ତା ଭିତରେ ମାତ୍ର 2ଟା ନାଁ ହଉଛି ସୁନ୍ଦର। ହଁ ସେ ନାଁ 2ଟି କଣ ଆଜ୍ଞା? କଣ ସାରେ? ଆପଣ ମାନେ ଜାଣିଛନ୍ତି ସେ ନାଁ ଯୋଡିକ କଣ? ହଁ ଯେତେ ନାଁ ସୃଷ୍ଟିରେ ଅଛି ପୁରାଣରେ ଅଛି ବେଶ। 2ଟା ନାଁ ହଉଛି ସୁନ୍ଦର। କଣ? ସେ ନାଁ ଯୋଡିକ କଣ ରେ ବ୍ରଜ? ଆଣରେ ବଜ କହିଲେ ଜଗ ମେ ସୁନ୍ଦର ବାବା ହେ ଦୁଇ ନା ସମତ ନାହିଁ ତରତର
ଲାଗୁଛି ଜଗ ମେ ସୁନ୍ଦର ହେ ଦୁଇ ନା कोई कहे राम कोई कहे श्याम कोई कहे श्याम कोई कहे सुंदर हे दुनिया जग में सुंदर हे दुनिया कोई कहे कोई कहे राम नाटी सुंदर श्याम नाटी कृष्ण नाटी सुंदर आज्ञा आउ सुंदर ना दुनिया रे किछि नाही नाम संकीर्तन करिबा नाम संकीर्तन कले मुक्ति कहिदेले अच्युतानंद महापुरुष कौन कहले कहले पुओ कौन लिखिले आउ ए देह तू बाबा ये पाइबू नाही रे मन आबाई अरे आउ ए देह तू पाइबू नाही रे मन आबाई आउ नाम भौज थिले नाम भोरी दिले नाम भोरी दिले नाम सहे आई रे मनुआ बाई अरे आउ ए देह तू पाइबू नाही रे मनुआ बाई देहटा को पाइबा बोली किछि माने नाही आज्ञा अनेक दुख परे देहटा मनुष्य देहटा को पाइछि पाइजे ता नाटा सेति पे हिछि दुर्लभ दुर्लभ ए देह मनुष्य देहटा होछि आज्ञा दुर्लभ बाबा जगन्नाथ दास ओडिया भागवत रे कहि दैछन्ति कौन कहते कहले दुर्लभ बाबा नर दुर्लभ होचे मनुष्य देहटा आज्ञा किंतु मनुष्य श्रेष्ठ जीवन नुहे आज्ञा मनुष्य देहटा दुर्लभ दुर्लभ दुखे न लभ्यते इति दुर्लभ दुर्लभ बहुत दुखरे कष्टरे देहटा को प्राप्ति हेछि पाइजे सेथिपाई दुर्लभ दुर्लभ किंतु श्रेष्ठ जीव मनुष्य नुहे आउ कौन ना श्रेष्ठ जीव किए श्रेष्ठ जीव किए आज्ञा बॉयलर कुकुड़ा गोटे पद छांद पढ़ुची आपण मन सब जानिबा दर्शक आज्ञा न जाने दर्शक केही नाहंती दुर्लभ देह मनुष्य पाइछि श्रेष्ठ जीव किए रथ कहिले छांदटी पढ़ुची श्रेष्ठ जीव किए किए बोले बड़ा जीव रसे जय मानस बर जीवर से जय मानस बड़ा जीव रसे अमे धगास जीवर से अमे धगास देह मुंडा की नीरज लगाई देह मुंडा की नीरज लगाई दुपारी की होई भगाई दे जगते केवल देह देह जीवे तो हेवी टाइट गोटे यज्ञ कहले आज्ञा नाम यज्ञ पर अनेक कथा अछि आउ गोटे यज्ञ कथा कहूची आपण मानक दृष्टि समस्त थाई पारे न थाई पारे आज्ञा बेश विश्वर श्रेष्ठ यज्ञ कौन महर्षि व्यास जहा को लिखि दैछन्ति संस्कृत भागवत भितरे कौन कहले बोले नमस्कार श्रेय यज्ञ सर्व यज्ञ सुचोत्तम तस्मात् नमस्कारं कुरु वेदं विदं मतः जगतर सबुठारु श्रेष्ठ यज्ञ होचे आज्ञा मुंडिया मारिबा प्रणाम करिबा बेश एटा कोन हम समझ जानि छै कि नाही नाई एटा नुहु मुंडिया मारिबाटा कोन गोटे यज्ञ नाई सारी प्रश्नवाची मन हां थाउ सेति बंद कर दो आ बंद करिवानी का हमर कोन अछि औ मेघरे मेघ बाबा देह मोते पागल करी उड़े पति तो पावन बाबा नाचे मो मन मयूरी मेघ मते पागल करी घरे में
ରକ୍ଷଣ ମହାବାହୁ ଜନ ଶରଣ ରକ୍ଷଣ ମହାବାହୁ ପ୍ରେମାନନ୍ଦେ ହରିବୋଲ ହୁଳହୁଳି ଦିଅ ବିଶ୍ୱର ଦୁଃଖ ଦୂର ହେଉ ହେ सुंदर पाला परिवेषण धन्यवाद देवी अजय कुमार भोई महोदय आमको समय साथ देना प्रशासन निर्देश आउ दुई दल पाला परिवेषण करेंगे एणु क्षमा करेंगे नीलाचल निखिलोत्कल पाला गायक परिषद आपण मान निकट ऋणी आगामी अधिवेशन को देखा।